ଭାଇ ଆପଣ ଦେଖିପାରୁ ଥିବେ ଜୋମାଟୋରେ କାମ କଲେ କେମିତି କ'ଣ କରିବା ପାଇଁ ପଡ଼େ। ଟାଇମ୍ କେତେ ହେଲାଣି ଆପଣ ଦେଖନ୍ତୁ, ପୁରା ଲାଇଭ୍ ଦେଖନ୍ତୁ ଟାଇମ୍ଟା। 12ଟା ଟାଇମ୍ ହେଲାଣି, ଆଉ 12ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବି କରିନି। ଆଉ ଲଞ୍ଚ ଏଠି ମୁଁ ଏବେ ଧରିକି ଆସିଛି ହେରି ଖାଇବା ପାଇଁ। ଆଉ ମୁଁ ଆସିଛି ମୋ ବସ୍ର ଗେଷ୍ଟ ହାଉସ୍କୁ। ବସ୍ର ଗେଷ୍ଟ ହାଉସ୍ରେ ଦେଖନ୍ତୁ କେତେ କ'ଣ ଅଛି। ଗୋଟେ ମୁଁ ପ୍ଲେଟ୍ଟି ବାହାର କରିଦେବି ଖାଇବା ପାଇଁ, ପ୍ଲେଟ୍ଟାକୁ ଏଠି ସଫା କରିଦେବା ଟିକେ। ମୁଁ ପ୍ଲେଟ୍ଟା ରଖିଦେଇଛି, ଆଉ ଏଠି ମୁଁ ରୁମ୍ରୁ ଆଣିଥିଲି କ'ଣ ହେଇଛି ମୁଁ ତ ଜାଣିନି ଖାଇବା ପାଇଁ। ଏଠି ଟିଫିନ୍ ବକ୍ସଟା ଅଛି, ଟିଫିନ୍ ବକ୍ସଟା ବାହାର କରିଦେଉଛି, ବ୍ୟାଗ୍ଟାକୁ ସାଇଡ଼୍ରେ ରଖିଦେଉଛି, ବ୍ୟାଗ୍ଟାକୁ ଏଠି। ଭାଇମାନେ ଆଉ ଆପଣ ତ ଏବେ ଦେଖିପାରୁଥିବେ, ଭାଇ ଟାଇମ୍ ତ ହେଇଗଲାଣି 12:10, ଆଉ ମୁଁ ଖାଇବା ପାଇଁ ତ ବାଢ଼ି ଦେଇଛି, ଖାଇନି ବଟ୍ ଖାଇବା ପାଇଁ ବାଢ଼ି ଦେଇଛି। ବଟ୍ ଡାଲି ଅଛି, ଏଠି ବାଇଗଣ ଭଜା ଅଛି, ଏଠି ଭାଇ ଏଠି ପିଆ ଅଛି ମାନେ ଛଣା ଭଜା ଅଛି, ଚିପ୍ସ ଲେଟ୍ସି ଖାଇବା। ରାତି 12ଟା ହେଲାଣି, ଆପଣ କହିବେ ଆପଣଙ୍କୁ ଖାଇବାର କେମିତି ଅଛି, ମୁଁ ଜାଣିଛି ଆପଣଙ୍କର କ'ଣ ଜାଣିଛି। ମେହନତ କର, ସବ କିଛି ହୋଗା, କ୍ୟା ହୋଗା, କିଛି କିଛି ହବାର ନାହିଁ। ଖାଇବା ପାଇଁ ମାନେ ଭାବନ୍ତୁ, ଯଦି ରାତି 12ଟାରେ ଆପଣ ଯଦି ଖାଇବେ ତ କେମିତି ଲାଗିବ, ଖାଇବା ପାଇଁ ଇଚ୍ଛା ବି ହଉନି ବଟ୍ ଖାଇବା ପାଇଁ ବାଧ୍ୟ। ଭାଇଗଣ ଶାଗ ଭାତ ଡାଲି ବିଶ୍ୱରେ ପାଣି ଯାହାକୁ ଟେଷ୍ଟ ଭଲ ଅଛି, ଖାଇବା ପାଇଁ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମାନେ ଟାଇମଟା ଯେହେତୁ ଅଧିକ ହେଲାଣି ଖାଇବା ପାଇଁ ଇଚ୍ଛା ହେଉନି, କିନ୍ତୁ ଟେଷ୍ଟଟା ଭାଇ ଭଲ ଅଛି। ଯୋଡ଼େ ଖରାପ କହିହେବ ମାନେ କହିହେବନି, ଯୋଡ଼େ ଭଲ ସେଟା ଭଲ, ଯୋଉଟା ଖରାପ ସେଟା ଖରାପ। ଡାଲିଟା ଟିକେ ଲୁଣ ଲାଗୁଛି, ପିଆଜ ତ ମାନେ ମାନେ ଯୋଉଟା ଛଣା ମଜା ଚାମଲ ଅଛି ଭଲ ଲାଗୁଛି ଖାଇବା ପାଇଁ। ଭାତ ତ ଠିକ ଅଛି, ଭାତ ତ ଟିକେ ଖରାପ ହୁଏନି ଜାଣିଛନ୍ତି। ଡାଲି ଆଉ କ'ଣ ବାଇଗଣ ଶାଗ ଭଜା, ଶାଗ ଭଜା ତ ମୁଁ କେବେ ରାତିରେ ଖାଏନି ବଟ୍ ତଥାପି ଆଣି ମାନେ ଦେଇଦେଇଛନ୍ତି, ଟିଫିନ୍ ଦେଇଦେଇଛନ୍ତି, ଖାଇବା ପାଇଁ ପଡ଼ିବ ଆପଣ। ଗୋଟେ ଭାତ ଥିଲା, 2ଟା ଭାତ ଆଣିଥିଲି, ଗୋଟେ ଖାଇଦେଇଥିଲି ଆଉ ଗୋଟେ ଖାଇଦେଉଛି। ଭାଇ କାଲି ତ କ'ଣ କହିବି, କାଲି ତ ଡିନର ହିଁ କରିନି, କାଲି ତ ଗୋଟେ କମଳା ଖାଇକି ରାତି ବିତା ପଡ଼ୁଛି। କିଛି ଅସୁବିଧା ନାହିଁ ଭାଇ, ଯୋଉଟା ହଉଛୁ ଖାଇବା କଥା, ଗୋଟେ ଦିନ ନ ଖାଇଲି ସେମିତି ହେଇଯାଉଛି ଆମର, କିଛି ନାହିଁ। ଭାଇ ଆଉ ଖାଇବା ପାଇଁ ଇଚ୍ଛା ହଉନି, କିନ୍ତୁ ବାଧ୍ୟ ହେଇ ଖାଇବା ପାଇଁ ପଡ଼ିବ, ଏତେ ଖାଇବା ମାନେ ଫୋପାଡ଼ି ବି ହବନି, ଯେହେତୁ ବେଷ୍ଟ ହବ ତ ସେଥିପାଇଁ ଆଉ ଫୋପାଡ଼ି ବି ହବନି। ଖାଇବା ପାଇଁ ଟୋଟାଲ ଇଚ୍ଛା ହିଁ ହଉନି। ଲାଇକ୍ ଗୋଟେ କରନ୍ତୁ ଯଦି ଦେଖୁଛନ୍ତି, ଆପଣ ମତାମତ ବି ଦେବେ ସେଇଟା ଭୁଲିବେନି, ସେଇଟା ମାନେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଆଉ କୋଉ କୋଉ ମାନେ କୋଉ କୋଉ ଜୋମାଟୋ ଭାଇମାନେ ଯଦି ଦେଖୁଛନ୍ତି, ସେମାନେ ତ ମାନେ ମୋର ଭଳିଆ ସେମାନେ ବି ରାତି 12ଟା ଘଣ୍ଟାରେ ଖାଉଥିବେ, ସେମାନେ ଡେଫିନେଟଲି କମେଣ୍ଟ କରିବେ।
ଭାଇ ମୁଁ ତ ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ କେଉଁ ସିଚୁଏସନ୍ ଜୋମାଟୋ ଜିନ୍ଦାବାଦ ଜିନ୍ଦାବାଦ ଅଲମୋଷ୍ଟ ଖାଇବା ସରିଗଲାଣି ଆଉ ମାନେ ଜଷ୍ଟ ଟିକେ ଅଛି ତ ଖାଇଦେବା ଜଲ୍ଦି ଜଲ୍ଦି ଏହାପରେ କାମ ସରୁନି ଭାଇ ମାନେ ଖାଇବା ପରେ ବି ବହୁତ କାମ ଅଛି ଭାବୁଛନ୍ତି ଯେ 12 ହେଲା ଖାଇସାରିଲେ କାମ ସରୁଛି କାମ ସରିନି ଆହୁରି ବହୁତ କାମ ଅଛି ଏହାପରେ ଦେଖିବା ଜଷ୍ଟ ୱେଟ୍ ଅଲମୋଷ୍ଟ ସରିଯାଇଛି ଖାଇବା ସବୁ ସରିଗଲା ଖାଇବା ମାନେ ଆଉ ଖାଇବା ଆଉ ନାହିଁ କାହାକୁ ଯଦି ଭୋକ ଲାଗୁଛି ଆସନ୍ତୁ ଖାଇଦେବେ ସରିଗଲାଣି ଲାଷ୍ଟରେ ଡାକୁଛି ସେଥିପାଇଁ ସରି ଷ୍ଟାର୍ଟିଂରୁ ଡାକି ପାରିଥାନ୍ତି ଡାକିଲେ ତ ଆପଣ ଆସିବେ ତାପରେ ଆମର ଯେ ସେ ଗରିବ ଲୋକ ସେ କ'ଣ ଖାଇବା ହୋଇନି କଥା ବଡ଼ ଲୋକ ଆମ ତ ଛୋଟ ହେ ସେମିତି କିଛି ନାହିଁ ଭାଇ ସବୁ ସମାନ ସେମିତି କିଛି ନାହିଁ ଖାଅ ପିଅ ଏନ୍ଜୟ କର କହିଗଲା କହିବା କଥା ଥିଲେ ଗୋଟେ କହିଦେଲି ଆପଣଙ୍କୁ ଖୁସିରେ ସେମିତି କିଛି ନାହିଁ ଭାଇ ଖାଇବା ହେଇଗଲା ଶେଷ ଆପଣମାନେ ଯଦି ଖାଇନଥିବେ ଭାଇ ଆଉ ତ ନାହିଁ ଖାଇବା ପାଇଁ ଆଉ ସରି ପାଇଁ ସରି ଟାଇମ୍ ହେଇଗଲା 12:25 ଏବେ ଏବେ ସାଫ୍ କରିବାର କାମ ଅଛି ଏଗୁଡ଼ା ମୁଁ ସାଫ୍ କରିଦିଏ ଫାଷ୍ଟ ଏଇଟା ତ ଆପଣଙ୍କୁ କ'ଣ ଆଉ ଦେଖେଇବି ଏଇଟା ମୁଁ ସାଫ୍ କରିଦିଏ ତାପରେ ଦେଖା ହବ ପୁଣି ତ ଏବେ ଦେଖିପାରୁଥିବେ ଆମର ତ ସବୁ କାମ ସରିଗଲା ମାନେ ବାସନ କାମ ସବୁ ସରିଗଲା ଖାଲି ଏତିରେ କାମ ସରୁନି ଗାଏସ୍ ଏବେ ପୁଣି ଯିବା ଆମର ରୁମ୍କୁ ଯାଇ ଦେଖେଇବା ୟା ପରେ ଆମେ କ'ଣ କରିବା ଆଉ ଏଠି ତ ଆମର ଗୋପ୍ରୋ ଅଛି ଆପଣ ଦେଖିପାରୁଥିବେ ଆଉ ଏଠି ତ ଆମର ଲ୍ୟାପଟପ୍ ଅଛି ଯେଉଁଥିରେ ଆମେ ଏଡ଼ିଟ୍ କରିବା ବର୍ତ୍ତମାନ ଆଉ ଲ୍ୟାପଟପ୍ ବି ହେଇଯାଇଛୁ ଓପେନ୍ ଏଥିରେ ବସିକି ପୁଣି ଏଡ଼ିଟ୍ କରିବାର ଅଛି ବହୁତ କିଛି ୟାପରେ ବହୁତ କିଛି କାମ ଅଛି ଆହୁରି ଏଠି ଏବେ ପ୍ରିମିୟର ଓପେନ୍ ହେଇଗଲା ଏଥିରେ ଆମେ ଏବେ ଏଡ଼ିଟ୍ କରିବା ୟାପରେ ଆଉ କ'ଣ କହିବି ଆପଣମାନଙ୍କୁ ଟାଇମ୍ ବି କେତେଟା ହେଇଗଲାଣି ଆପଣମାନେ ଦେଖିପାରୁଥିବେ ଟାଇମ୍ଟା 12:41 ଆଉ ଏଇ ପ୍ରୋଜେକ୍ଟଟା ମୁଁ ଓପେନ୍ କରିଦେଉଛି ପ୍ରୋଜେକ୍ଟଟା ଓପେନ୍ ହେଇଗଲା ଦେଖିଦିଅନ୍ତୁ ଏବେ ଏଥିରେ ଏଡ଼ିଟ୍ କରିବାର କିଛି ଅଛି ଏଡ଼ିଟ୍ କରିବା ଏଇଥିରେ ବି ଭିଡ଼ିଓ କିଛି ଅଛି ଏଇଥିରେ ୟାକୁ ଟ୍ରାନ୍ସଫର୍ କରିବାର ଅଛି ଆଉ ଏଇ ଭିଡ଼ିଓଟା ବାକି ବହୁତ କିଛି ତ ଆହୁରି କାମ ଅଛି ଏମିତିରେ ଆପଣମାନେ ଦେଖିପାରୁଥିବେ ଆମର କାମ କେମିତି ଚାଲିଛି ଆଉ ଭାଇ ରାତି ମାନେ ଟାଇମ୍ ତ ଭାଇ ଘଣ୍ଟେ ହେଇଯିବନି ଯାହା ଯାହାକୁ ଦେଖାଯାଉଛି 12:43 ହେଇଗଲାଣି ଆଉ ଏଠି ତ ଆମର ରହିଲା କମ୍ପ୍ୟୁଟର କ୍ୟାମେରା ଆଉ ଏଠି ଆମର କେବେଲ୍ ଯାହା ଅଛି ଏଗୁଡ଼ାକୁ ନେଇକରି ଏବେ ଏଡ଼ିଟ୍ କରିବାର ଅଛି ଆପଣମାନଙ୍କ ପାଇଁ ଏତେ ସବୁ କଷ୍ଟ କରିବା ପାଇଁ ପଡ଼ୁଛି ଆପଣମାନଙ୍କ ଭିଡ଼ିଓ ପାଇଁ ନା ନା ଭାଇ ଆପଣମାନଙ୍କ ପାଇଁ ନାହିଁ ଏମିତି କରିବା ପାଇଁ ପଡ଼େ ଆଉ କାହିଁକିନା ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ନହେଲେ ଟାଇମ୍ ହେବନି ତ ଏବେ ଯେହେତୁ କାମ ସରିଯାଇଛି ସବୁ କାମ ଏବେ ଟାଇମ୍ ତ ଘଣ୍ଟା ହେଇଗଲାଣି ଘଣ୍ଟାଟି ଲାଗିବ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଆଉ ଘଣ୍ଟାଟି ଲାଗିଲା ପରେ ଭିଡ଼ିଓଟା କାଲି ଅପଲୋଡ଼ ହେବ ଆଉ ତ ବୁଝିପାରୁଥିବେ ଆଉ ପୁଣି ତ ସକାଳ ଡ୍ୟୁଟି ଏଇଠୁ ଆପଣମାନେ ଦେଖନ୍ତୁ ମୁଁ ଖାଲି ଆକ୍ଚୁଲି ମୋ କଥାଟା କହୁନି ଯେଉଁମାନେ ବି କାମ କରୁଛନ୍ତି ସେମାନଙ୍କ ବିଷୟ ସେମାନେ ବି ଜାଣିଛନ୍ତି କି କେଉଁ ଟାଇପ୍ର କାମ ହୁଏ ତ ମୁଁ ଖାଲି ମୋ କଥାଟା କହୁନି ଭାବନ୍ତୁନି ଯେ ମୁଁ ଆଗେ କାମ କରୁଛି ସେମିତି କିଛି ନାହିଁ ଭାଇ କାମ ତ ସମସ୍ତେ କରନ୍ତି ସବୁକିଛି ଆରାମସେ କରନ୍ତି ସମସ୍ତେ ବହୁତ ବଢ଼ିଆ ଆଉ ମୁଁ ତ ଆଜି ଆସିଥିଲି ଆମ ବସ୍ଙ୍କ ଗେଷ୍ଟ ହାଉସ୍କୁ ଏଇଟା ହେଉଛି ଆମ ସାର୍ଙ୍କ ଗେଷ୍ଟ ହାଉସ୍ ଦେଖିପାରୁଥିବେ ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲେ ଆପଣ ଡେଫିନେଟଲି କମେଣ୍ଟ କରିବେ ଭିଡ଼ିଓ ଦେବାର ଲାଗି ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ ଭିଡ଼ିଓ ଏଇଠି ଏଣ୍ଡ କରୁଛି ଜୟ ହିନ୍ଦ ଜୟ ଓଡ଼ିଶା।